ଏଇଟା ମୁଁ କରିପାରିବିନି, ସେଇଟା ମୋ ଦ୍ୱାରା ହେବ ନାହିଁ, ଏସବୁ କଥା ଶୁଣିବାର ଜମଣା ଗଲାଣି। ଆଜିର ଦୁନିଆରେ ଅସମ୍ଭବ ବୋଲି କିଛି ଶବ୍ଦ ନାହିଁ, ସମସ୍ତେ ସବୁଥିରେ ପାରଙ୍ଗମ। ଅସମ୍ଭବକୁ ବି ସମ୍ଭବ କରି ଦେଖାଉଛନ୍ତି ଲୋକେ। ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ବି ନିଶ୍ଚୟ ବୁଝିପାରିବେ ଯେ ସତରେ ମଣିଷ ଦ୍ୱାରା ଅସମ୍ଭବ କିଛି ନାହିଁ। ଦେଖନ୍ତୁ ଯୁବକ ଜଣକ କିପରି ଏକ ବାଡ଼ି ଦ୍ୱାରା ପଛ ପଟୁଆ ଡେଉଁଛନ୍ତି, ଆଉ ସେହି ବାଡ଼ିକୁ ପୁଣି ଆଗ ପଟୁଆଣି ଲଗାତାର ଡେଉଁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଡେଇଁବାରେ ଯୁବକଙ୍କର ଗୋଡ଼ ଭୂମିରେ ଲାଗୁନି, ବାଡ଼ି ଦ୍ୱାରା ଆଗ ଆଉ ପଛ କରି ଡେଉଁଛନ୍ତି, କିନ୍ତୁ ଭୂମିକୁ ସ୍ପର୍ଶ କରୁନାହାନ୍ତି। ଖାଲି ସେତିକି ନୁହେଁ, ବାଡ଼ି ଦ୍ୱାରା ସେ ବିଭିନ୍ନ କଳାତ୍ମକ ପ୍ରଦର୍ଶନ ଦେଖାଉଛନ୍ତି। ଝରଣା ବହୁଥିବା ଏକ ନିରୋଳା ସ୍ଥାନରେ ଯୁବକ ଜଣକ ତାଙ୍କର ଚମତ୍କାର ଖେଳ ଖେଳୁଛନ୍ତି। ତେବେ ପୂର୍ବ ସମୟରେ ଲାଠି ଖେଳ ବହୁଳ ଭାବରେ ହେଉଥିଲା, ଆଉ ଏ ଖେଳକୁ ଦେଖିବା ପାଇଁ ଲୋକେ ପସନ୍ଦ ବି କରୁଥିଲେ। ଏବେ ଜମାନା ବଦଳିବାରେ ହଜିଯାଇଛି ଏ ଖେଳ। ତେବେ ବିଦେଶୀ ଯୁବକ ଜଣକ ଭାରତର ପରମ୍ପରା ମଧ୍ୟରେ ଯାଉଥିବା ଏ ଖେଳକୁ ଖେଳି ବେଶ୍ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଯୁବକଙ୍କ ବାଡ଼ି ସହ ଏପରି ଡେଇଁବା ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଦେଖିଲା ପରେ କେହି କେହି କହୁଛନ୍ତି, ସତରେ ଚମତ୍କାର, ଏପରି ଖେଳିବା କ'ଣ ସମ୍ଭବ? କିନ୍ତୁ ଏହି ଯୁବକଙ୍କ ପାଇଁ ଅସମ୍ଭବ ନୁହେଁ, ସତରେ ଅସମ୍ଭବ ବୋଲି କିଛି ନାହିଁ। ଆଜିକା ଯୁବପିଢ଼ି କିଛି ବି କରିପାରିବେ, ସେ ଯେତେ ଜଟିଳ କାର୍ଯ୍ୟ ହେଉଥାଉ ନା କାହିଁକି, ତାହାକୁ ସହଜରେ ସମ୍ପାଦନ କରିବା ଆଜିକା ଯୁବପିଢ଼ିଙ୍କୁ ବେଶ୍ ଭଲରେ ଜଣା, ବାସ୍ ଟିକେ କୌଶଳ ଜାଣିବା ଦରକାର। ଏଇଟା ମୁଁ କରିପାରିବିନି, ସେଇଟା ମୋ ଦ୍ୱାରା ହେବ ନାହିଁ, ଏସବୁ କଥା ଶୁଣିବାର ଜମଣା ଗଲାଣି। ଆଜିର ଦୁନିଆରେ ଅସମ୍ଭବ ବୋଲି କିଛି ଶବ୍ଦ ନାହିଁ, ସମସ୍ତେ ସବୁଥିରେ ପାରଙ୍ଗମ। ଅସମ୍ଭବକୁ ବି ସମ୍ଭବ କରି ଦେଖାଉଛନ୍ତି ଲୋକେ। ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ବି ନିଶ୍ଚୟ ବୁଝିପାରିବେ ଯେ ସତରେ ମଣିଷ ଦ୍ୱାରା ଅସମ୍ଭବ କିଛି ନାହିଁ। ଦେଖନ୍ତୁ ଯୁବକ ଜଣକ କିପରି ଏକ ବାଡ଼ି ଦ୍ୱାରା ପଛ ପଟୁଆ ଡେଉଁଛନ୍ତି, ଆଉ ସେହି ବାଡ଼ିକୁ ପୁଣି ଆଗ ପଟୁଆଣି ଲଗାତାର ଡେଉଁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଡେଇଁବାରେ ଯୁବକଙ୍କର ଗୋଡ଼ ଭୂମିରେ ଲାଗୁନି, ବାଡ଼ି ଦ୍ୱାରା ଆଗ ଆଉ ପଛ କରି ଡେଉଁଛନ୍ତି, କିନ୍ତୁ ଭୂମିକୁ ସ୍ପର୍ଶ କରୁନାହାନ୍ତି। ଖାଲି ସେତିକି ନୁହେଁ, ବାଡ଼ି ଦ୍ୱାରା ସେ ବିଭିନ୍ନ କଳାତ୍ମକ ପ୍ରଦର୍ଶନ ଦେଖାଉଛନ୍ତି। ଝରଣା ବହୁଥିବା ଏକ ନିରୋଳା ସ୍ଥାନରେ ଯୁବକ ଜଣକ ତାଙ୍କର ଚମତ୍କାର ଖେଳ ଖେଳୁଛନ୍ତି। ତେବେ ପୂର୍ବ ସମୟରେ ଲାଠି ଖେଳ ବହୁଳ ଭାବରେ ହେଉଥିଲା, ଆଉ ଏ ଖେଳକୁ ଦେଖିବା ପାଇଁ ଲୋକେ ପସନ୍ଦ ବି କରୁଥିଲେ। ଏବେ ଜମାନା ବଦଳିବାରେ ହଜିଯାଇଛି ଏ ଖେଳ। ତେବେ ବିଦେଶୀ ଯୁବକ ଜଣକ ଭାରତର ପରମ୍ପରା ମଧ୍ୟରେ ଯାଉଥିବା ଏ ଖେଳକୁ ଖେଳି ବେଶ୍ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଯୁବକଙ୍କ ବାଡ଼ି ସହ ଏପରି ଡେଇଁବା ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଦେଖିଲା ପରେ କେହି କେହି କହୁଛନ୍ତି, ସତରେ ଚମତ୍କାର, ଏପରି ଖେଳିବା କ'ଣ ସମ୍ଭବ? କିନ୍ତୁ ଏହି ଯୁବକଙ୍କ ପାଇଁ ଅସମ୍ଭବ ନୁହେଁ, ସତରେ ଅସମ୍ଭବ ବୋଲି କିଛି ନାହିଁ। ଆଜିକା ଯୁବପିଢ଼ି କିଛି ବି କରିପାରିବେ, ସେ ଯେତେ ଜଟିଳ କାର୍ଯ୍ୟ ହେଉଥାଉ ନା କାହିଁକି, ତାହାକୁ ସହଜରେ ସମ୍ପାଦନ କରିବା ଆଜିକା ଯୁବପିଢ଼ିଙ୍କୁ ବେଶ୍ ଭଲରେ ଜଣା, ବାସ୍ ଟିକେ କୌଶଳ ଜାଣିବା ଦରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।